ଆସାମରେ ପାଖେଇ ଆସୁଛି ବିଧାନସଭା ନିର୍ବାଚନ। ଏନେଇ ଭାଜପା ପକ୍ଷରୁ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଛି। ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, କେନ୍ଦ୍ରୀୟ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରମୁଖଙ୍କ ଉପସ୍ଥିତିରେ ଇସ୍ତାହାର ଘୋଷଣା କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସଂକଳ୍ପ ପତ୍ର ଜାରି କରି 10ଟି ବଡ଼ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଜାଣନ୍ତୁ କ'ଣ ଅଛି ବିଜେପିର ଆସାମକୁ 10ଟି ବଡ଼ ପ୍ରତିଶ୍ରୁତି। ମିଶନ ବ୍ରହ୍ମପୁତ୍ର ଜରିଆରେ ବନ୍ୟା ସମସ୍ୟାକୁ ରୋକିବା ପାଇଁ ପ୍ରୟାସ। 30 ଲକ୍ଷ ପରିବାରକୁ ଅରୁଣୋଦୟ ଯୋଜନା ଅନୁଯାୟୀ ପ୍ରତ୍ୟେକ ମାସରେ 3000 ଟଙ୍କାର ସହାୟତା। ଉପାସନା ଗୃହ ପାଇଁ 2,50,000 ଟଙ୍କା। ବେଆଇନ ନିର୍ମାଣକୁ ହଟାଇ ଦିଆଯିବାର ପ୍ରତିଶ୍ରୁତି। ସରକାରୀ ବିଦ୍ୟାଳୟର ସମସ୍ତଙ୍କୁ ମୁକ୍ତ ଶିକ୍ଷା। 8ମ ଶ୍ରେଣୀ ପାସ୍ ଛାତ୍ରୀଙ୍କୁ ସାଇକେଲ ମିଳିବ। ଏନ୍ଆର୍ସି ଲାଗୁ କରାଯିବ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଳନ କରିବେ। ଅବୈଧରେ ପ୍ରବେଶ କରୁଥିବା ଲୋକଙ୍କୁ ଚିହ୍ନଟ କରାଯିବ। ଆସାମର ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ। ଆତ୍ମନିର୍ଭର ଆସାମ ଅଭିଯାନ ଉପରେ ଗୁରୁତ୍ୱ। 2 ଲକ୍ଷ ଲୋକଙ୍କୁ ସରକାରୀ କ୍ଷେତ୍ରରେ ଚାକିରି। 30 ମାର୍ଚ୍ଚ 2022 ପର୍ଯ୍ୟନ୍ତ 1 ଲକ୍ଷ ଲୋକଙ୍କୁ ଚାକିରି ଦିଆଯିବାର ପ୍ରତିଶ୍ରୁତି। ଏହା ସହିତ 8 ଲକ୍ଷ ଲୋକଙ୍କୁ ଘରୋଇ କ୍ଷେତ୍ରରେ ରୋଜଗାର ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି। ସ୍ୱାମୀ ବିବେକାନନ୍ଦଙ୍କ ନାମରେ ଯୋଜନା ଚାଲିବ, ଯେଉଁଥିରେ ଷ୍ଟାର୍ଟଅପ୍କୁ ଗୁରୁତ୍ୱ ଦିଆଯିବ। ଏହାଦ୍ୱାରା 10 ଲକ୍ଷ ଲୋକଙ୍କୁ ରୋଜଗାର ମିଳିପାରିବ। ସମସ୍ତଙ୍କୁ ଜମିର ମାଲିକାନାର ଅଧିକାର ଦିଆଯିବ, ଯେଉଁଥିରେ ଆସାମ ଲୋକଙ୍କ ଜୀବନଶୈଳୀରେ ସୁଧାର ଆସିବ। ସୂଚନାଯୋଗ୍ୟ ଯେ ଗତ 5 ବର୍ଷ ହେଲା ଆସାମରେ ବିଜେପି ସରକାର ରହିଛି। ଦଳ ପୁଣି ଥରେ ସର୍ବାନନ୍ଦ ସୋନୱାଲ ଏବଂ ହିମନ୍ତ ବିଶ୍ୱଶର୍ମାଙ୍କ ନେତୃତ୍ୱରେ ସରକାର ଗଢ଼ିବାକୁ ପ୍ରୟାସ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।